ପାଶ୍ଚାତ୍ୟ ଦେଶମାନଙ୍କ ପକ୍ଷରୁ କଟକଣାକୁ ନେଇ ରୁଷର କଡ଼ା ପ୍ରତିକ୍ରିୟା। ଆମେ ମଧ୍ୟ ତିଆରି କରିସାରିଛୁ ତାଲିକା, ଖୁବ୍ ଶୀଘ୍ର କରିବୁ ଘୋଷଣା। ୟୁକ୍ରେନ୍ ଉପରେ ଆକ୍ରମଣ ପରଠାରୁ ପାଶ୍ଚାତ୍ୟ ଦେଶମାନେ ରୁଷ ଉପରେ ଗୋଟିଏ ପରେ ଗୋଟିଏ କଟକଣା ଲଗାଇବା ନେଇ ଘୋଷଣା କରିଛି। ତେବେ ଅନେକ ଦିନ ପରେ ରୁଷ ମଧ୍ୟ ପାଶ୍ଚାତ୍ୟ ଦେଶମାନଙ୍କର ଏହି କଟକଣା ଲଗାଯିବା ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ରୁଷ ମଧ୍ୟ କହିଛି ଯେ ସେ ମଧ୍ୟ ପାଶ୍ଚାତ୍ୟ ଦେଶମାନଙ୍କ ଉପରେ କଟକଣା ଲଗାଇବାକୁ ଯାଉଛି। ଏହାର ତାଲିକା ମଧ୍ୟ ପ୍ରସ୍ତୁତ ସରିଲାଣି, ଖୁବ୍ ଶୀଘ୍ର ଏହାର ସାର୍ବଜନୀନ ଘୋଷଣା କରାଯିବ। ରୁଷର ଏକ ମିଡିଆକୁ ସାକ୍ଷାତକାର ଦେଇ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ସର୍ଗେଇ ରିଆବକୋଭ୍ କହିଛନ୍ତି ଯେ ୟୁକ୍ରେନ୍ ଉପରେ ଆମେରିକା କଥାବାର୍ତ୍ତା କରିବାକୁ ଚାହୁଁଛି, ଏପରି କୌଣସି ସଙ୍କେତ ନାହିଁ। ଅନ୍ୟପକ୍ଷରେ ଆମେରିକା ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବାକୁ ଯାଉଥିବା ବିଷୟ ଜଣାପଡ଼ୁଛି। ସେ ଏହାକୁ ନେଇ ଆମେରିକାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଏପରି ଅସ୍ତ୍ର ରୁଷ ଉପରେ ଆକ୍ରମଣ କରିବା ପାଇଁ ଉଦ୍ଦିଷ୍ଟ ହେବ ବୋଲି ଧରାଯିବ। ଗତବର୍ଷ 24 ତାରିଖ ଦିନ ରୁଷ ୟୁକ୍ରେନ୍ ଉପରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଓ ଏହା ବର୍ତ୍ତମାନ ଯାଏ ଲଗାତାର ଚାଲିଛି। ଏହା ନିକଟ ଭବିଷ୍ୟତରେ ବନ୍ଦ ହେବାର ଦେଖାଯାଉନାହିଁ। ଅନ୍ୟପକ୍ଷରେ ରୁଷ ବିରୋଧରେ ହେଟ୍ ସ୍ପିଚର ନୀତିରେ ପରିବର୍ତ୍ତନ କରିଛି ଫେସବୁକ୍। ଫେସବୁକ୍ ଏହି ପରିବର୍ତ୍ତନର ସପକ୍ଷରେ ତର୍କ ମଧ୍ୟ ଦେଇଛି। ଏକ ବିଦେଶୀ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁସାରେ ୟୁକ୍ରେନ୍ ଉପରେ ଆକ୍ରମଣ ପରେ ଫେସବୁକ୍ରେ ରୁଷ ବିରୁଦ୍ଧରେ ରୁଷର ଆକ୍ରମଣକାରୀମାନଙ୍କର ମୃତ୍ୟୁ ଭଳି ଶବ୍ଦ ଲେଖିବା ଓ ହେଟ୍ ସ୍ପିଚରକୁ ନେଇ ତା'ର ମୂଳ କମ୍ପାନୀ ମେଟା ମଧ୍ୟ ନିଜ ନୀତିରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନକୁ ଠିକ୍ ବୋଲି କହି ଫେସବୁକ୍ ଓ ମେଟା ତର୍କ ପ୍ରଦାନ କରିଛନ୍ତି। ମେଟା ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ କାରଣରୁ ଆମେ ଅସ୍ଥାୟୀ ଭାବେ ରାଜନୈତିକ ଅଭିବ୍ୟକ୍ତିର କିଛି ନିୟମକୁ କୋହଳ କରୁଛୁ। ଆମେ ଏପରି ଏଥିପାଇଁ କରୁଛୁ ଯେ ଆମେ ଅନୁଭବ କରୁଛୁ ଯେ ଏହି ମାମଲାରେ ରୁଷର ସୈନିକ ଶବ୍ଦର ବ୍ୟବହାର ରୁଷର ସେନା ପାଇଁ ଏକ ପ୍ରକ୍ସି ରୂପେ କରାଯାଉଛି। ହେଟ୍ ସ୍ପିଚ୍ ପଲିସି ରୁଷ ଉପରେ ଆକ୍ରମଣକୁ ପ୍ରତିବନ୍ଧିତ କରିଥାଏ। ଏହାକୁ ନେଇ ରୁଷ ମେଟା ବିରୁଦ୍ଧରେ ଆପରାଧିକ ମାମଲା ଆରମ୍ଭ କରିଛି। ରୁଷ ପକ୍ଷରୁ ନ୍ୟାୟାଳୟରେ ମେଟାକୁ ଚରମପନ୍ଥୀ ସଂଗଠନ ଘୋଷିତ କରିବାକୁ ଦାବି କରାଯାଇଛି। ରୁଷର ସଞ୍ଚାର ନିୟାମକ ମେଟାର ଇନ୍‌ଷ୍ଟାଗ୍ରାମ୍ ପ୍ଲାଟଫର୍ମକୁ ମାର୍ଚ୍ଚ 14ରୁ ପ୍ରତିବନ୍ଧିତ କରିବାକୁ ଘୋଷଣା କରିସାରିଛି। ବନ୍ଦିନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।